କହିଥିଲି ଗତ ଥର ପ୍ରତି ପ୍ରସ୍ତୁତି ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମକୁ ବର୍ଷା ଆପଣ ଧୈର୍ଯ୍ୟ ଧରନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ ଜମା ବି। ଏପର୍ଯ୍ୟନ୍ତ ତ କେବଳ ମୋ ବିଷୟରେ ହିଁ ଲୋକମାନେ କହୁଥିଲେ, ଏପର୍ଯ୍ୟନ୍ତ ଗଣମାଧ୍ୟମ କେବଳ ମୋରି ବିଷୟରେ ହିଁ ଦେଖାଉଥିଲା, ଆଉ ସିଏ ବି ଏକପାଖିଆ କାହାଣୀ ଦେଖାଉଥିଲା, ଆଉ ସବୁ ମିଛ ମୋ ବିଷୟରେ କହି ଚାଲିଥିଲା। ତମର ମୋର ସମ୍ପର୍କକୁ ନେଇକି ମୋତେ ଗୋଟେ ଖଳନାୟକ ରୂପରେ ସଜେଇ ଦିଆଯାଇଛି। ମୁଁ ତ ଏବେ ନୂଆ ଜଷ୍ଟ ଏଇ 2-3 ଦିନ ହେବ, 4 ଦିନ ହେବ ମୁଁ କହିବା ଆରମ୍ଭ କରିଛି ପ୍ରକୃତ ସତଟା କ'ଣ। ଆଜି ପର୍ଯ୍ୟନ୍ତ ଯେତେବେଳେ 2 ବର୍ଷ ହେବ ଯେତେବେଳେ ତମେ ସବୁଆଡ଼େ ନିଜେ କହୁଛ, ଆଉ କୋର୍ଟରେ ବି ପିଟିସନ୍ ଫାଇଲ୍ କରିଛ କି ତମେ ଜଣେ ହିନ୍ଦୁ ନାରୀ ନିଜ ସ୍ୱାମୀକୁ ବହୁତ ଭଲ ପାଅ, ଆଉ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତମେ ଶ୍ୱଶୁର ଘର ଛାଡ଼ିବ ନାହିଁ, ଆଉ ସ୍ୱାମୀକୁ ପଡ଼େ ଠିକ୍ ବାଟକୁ ଆଣିବ। ସ୍ୱାମୀ ଭୁଲ ବାଟରେ ଛାଡ଼ିଯାଇଛନ୍ତି, ଠିକ୍ ବାଟରେ ଆଣିବ। ସ୍ୱାମୀ ବିରୁଦ୍ଧରେ ଏତେ ନ୍ୟୁଜ୍ ବାଜିଲାଣି, ଗତ 2-2.5 ବର୍ଷ ହେବ ଏତେ ନ୍ୟୁଜ୍ ବାଜିଲାଣି। ସ୍ୱାମୀ ପରିବାର ବିରୁଦ୍ଧରେ, ସ୍ୱାମୀ ବିରୁଦ୍ଧରେ, କାହିଁ ଥରେ ତ ମୁହଁ ଖୋଲିଲ ନାହିଁ କି ସ୍ୱାମୀକୁ କାହିଁ କେମିତି ବଦନାମ କରାଯାଉଛି। ଏଇଟା ଆମ ଭିତର କଥା। କୋର୍ଟ କଚେରୀରେ ମାମଲା ରହିଛି, ବିଚାରାଧୀନ। ତାଙ୍କ ବିରୁଦ୍ଧରେ ଏମିତି ନ୍ୟୁଜ୍ ବା ଅପପ୍ରଚାର ଏମିତି କରନ୍ତୁ ନାହିଁ। ଥରେ ବି ତୁମେ ମୁହଁ ଖୋଲିଲ ନାହିଁ ବିଷୟରେ। କିନ୍ତୁ ଏବେ ଯେତେବେଳେ ପ୍ରଥମ ଥର ପାଇଁ ମୁଁ ମୁହଁ ଖୋଲିବାକୁ ସାହସ କଲି, ତମେ କାହିଁ ଏମିତି ଧୈର୍ଯ୍ୟ ହେଇଯାଉଛ। ଜଣଙ୍କ ବିରୁଦ୍ଧରେ ମିଛ କହି ତମେ ଥକିଲ ନାହିଁ। ଏବେ ନିଜ ବିଷୟରେ ସତ ଶୁଣିବା ପାଇଁ ମୋତେ ଟିକେ ସାହସ ରଖ ବର୍ଷା, ଟିକେ ସାହସ ରଖ ପ୍ଲିଜ୍। ମୁଁ ସମସ୍ତଙ୍କୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି କି ମୁଁ ଜାଣିବାକୁ ପାଇଲି ଗତ ବର୍ଷ, ଶୁଣିବାକୁ ପାଇଲି, ଏପର୍ଯ୍ୟନ୍ତ କୌଣସି ସେମିତି ଅଫିସିଆଲ୍ ଇନଫର୍ମେସନ୍ ମୋ ପାଖରେ ନାହିଁ ଯଦିଓ ମୁଁ ଶୁଣିବାକୁ ପାଇଲି, ଜାଣିବାକୁ ପାଇଲି କି ମ୍ୟାଡ଼ାମ୍ ବର୍ଷା ପ୍ରିୟଦର୍ଶିନୀ କୋଡ଼ିଘାଟ ଥାନାରେ ପୁଲିସ୍ ଷ୍ଟେସନରେ ଗୋଟେ କମ୍ପ୍ଲେନ୍ ଦେଇଛନ୍ତି ମୋ ବିରୁଦ୍ଧରେ କି ମୁଁ ସୋସିଆଲ୍ ମିଡ଼ିଆର ସାହାଯ୍ୟ ନେଇକି ତାଙ୍କ ବିରୁଦ୍ଧରେ ଅପପ୍ରଚାର କରୁଛି, ତାଙ୍କ ନାରୀତ୍ୱକୁ ଅପମାନିତ କରୁଛି, ତାଙ୍କର ଯେଉଁ ମର୍ଯ୍ୟାଦା, ଯେଉଁ ସ୍ଥାନ ସେ ନିଜ ପରିଶ୍ରମରେ, ନିଜ ଚେଷ୍ଟାରେ, ନିଜ ପରିବାର ଆଶୀର୍ବାଦରେ, ଭଗବାନଙ୍କର ଆଶୀର୍ବାଦରେ ସେ ପାଇଛନ୍ତି, ତାକୁ ନଷ୍ଟ କରିବାକୁ ଚେଷ୍ଟା କରୁଛି। ରାସ୍ତାଘାଟରେ ତାଙ୍କୁ ଚାଲିବାକୁ ଦେଉନାହିଁ। ତାଙ୍କୁ ମୁଁ ଗୋଟେ ଧମକି ଦେଇଥିଲି ଆଗରୁ। ଯେଉଁ ମହିଳା ସବୁବେଳେ କହୁଛନ୍ତି କି ନାରୀ କେବେ ଚୁପ୍ ରହିବା କଥା ନୁହଁ, ଘରୋଇ ହିଂସା ବିରୁଦ୍ଧରେ ସ୍ୱରୋତ୍ତୋଳନ କରିବା କଥା, କାହାକୁ ବି ଡରିବା କଥା ନୁହଁ। ଆଶ୍ଚର୍ଯ୍ୟର କଥା କି 8 ବର୍ଷ ତାଙ୍କ ଉପରେ ଏତେ ନିର୍ଯାତନା ହେଉଥିଲା, କିନ୍ତୁ ସେ ଚୁପ୍ କେମିତି ରହିଯାଇଥିଲେ। କୌଣସି ପୁଲିସ୍ ଷ୍ଟେସନରେ, କୌଣସି ଅର୍ଗାନାଇଜେସନରେ ମୋ ବିରୁଦ୍ଧରେ ଏବଂ ମୋ ପରିବାର ବିରୁଦ୍ଧରେ କେମିତି ଗୋଟିଏ ବି କମ୍ପ୍ଲେନ୍ ନଥିଲା। ସବୁ କମ୍ପ୍ଲେନ୍ କେବଳ ମୁଁ ଡିଭୋର୍ସ ଫାଇଲ୍ କଲା ପରେ ଆସିଲା ତମର। ତା ପୂର୍ବରୁ ଗୋଟିଏ ବି କୋଉଠି କମ୍ପ୍ଲେନ୍ ନଥିଲା ତମ ତରଫରୁ। ଇଜ୍ ଇଟ୍ ନଟ୍ ସରପ୍ରାଇଜିଂ ବର୍ଷା? ସତକୁ କେତେ ଦିନ ତମେ ଦୌଡ଼ିବ? ଏନିୱେଜ୍, ବର୍ତ୍ତମାନ ମୁଁ ଆଉ ଟିକେ ବେଶୀ ସତ ତମକୁ